वेरी गुड इवनिंग। साउंड आसुच्छी समस्त को? आज्ञा सर। ओके ठीक अच्छे, तो रेकॉर्डिंग स्टार्ट अच्छे पिला माने। आज इंग्लिश अच्छे, इंग्लिश रो प्रथम चैप्टर हमें प्रोज रो आरंभ करिबा। माय ग्रेटेस्ट ओलंपिक प्राइज, ठीक अच्छे? आज्ञा सर। प्रथम पाठ रहा स्टार्ट करवा माय ग्रेटेस्ट ओलंपिक प्राइज। देखो मायर अर्थ तो मोर जान समस्ते, ग्रेटेस्ट तो गोटे ग्रेट रर्थ हूँ महान, ठीक अच्छे। ग्रेटर ग्रेटेस्ट मान महान रु आधिक जी थी महान हम, किंतु एठार कौन हम प्रसिद्ध हम, ठीक अच्छे। कहीं गोटे प्राइज गोटे अब्जेक्ट विषय कह कह चाहिए जेसी ओवेन्स विषय पढ़ुंट ना, तो जेसी ओवेन्स कह चाहते मत जहां प्राइज जब भी मिली से भितर सब ग्रेट सब प्रसिद्ध सब अधिक मूल्यवान मोर प्राइज ओलंपिक रे मिलता प्राइज से विषय पाठटा पढ़वा, ठीक अच्छे। तो किए लिखी जेसी ओवेन्स, जेसी ओवेन्स देख बाहर देश ना अमेरिकार गोटे लोक थे, बास्तव जो जेनेटिकली देखे दक्षिण आफ्रिकार लोकटा देख तर बडी को मुह को देखे तुम जान पार्थ से दक्षिण आफ्रिकार कृष्ण काय गोटे लोकटी, ठीक अच्छे। देखिए जान पार सर, तो आंग विषय मुझे कहीदी ये प्रकृतरे दक्षिण आफ्रिकार पूर्व वर्ष मान वंश गुडाक दक्षिण आफ्रिकार, किंतु तमें जान ब्रिटिश मान कौन यूरोपीय मान कौन कर आफ्रिकार क्रीतदास मान को नहीं आमेरिकार बिक्री करद, ठीक है। यह एक लाभजनक व्यवसाय थी नवम श्रेणी में तमें पढ़ थो उपनिवेश एशिया और आफ्रिकार उपनिवेशवाद एम पाठा ना इतिहास सर, तो से तुम पढ़ कौन क्रीतदास हिसाब से आफ्रिकार बहुत गुडाए लोक मान कि यूरोपीय मान एशिया देश आमेरिकार बिक्री करद, तो से आमेरिका देश में ये सब लोक मैंने रही जमानकर से मानने से जो क्रीतदास मान पा छुआ सब से आमेरिकार रे आमेरिका स्वाधीन होगा, आमेरिका स्वाधीन होगा से नर्माल गोटे अधिवासी नर्माल नागरिक गोटे हो तो आमेरिकीय लोक, किंतु जेनेटिकल देखा कौन गोटे नेग्रो लोक, ठीक अच्छे। एम कौन कृष्ण गाय लोक मान इंग्राजी कौन कहते नेग्रो ना टी कौन रही शब्द टी नेग्रो बोली आग को आसब, ठीक अच्छे शब्द टी पुण थे आगे आसब। तो एम देखा कौन इंट्रोड्यूसिंग द ऑथर, ऑथर विषय इंट्रोडक्शन नहीं जावा कौन कही जेम्स क्लेवलैंड ब्राकेट कौन जेसी, ठीक अच्छे। तार अर्थ जेम्स क्लेवलैंड हूँ वास्तव ना ओवेन्स हूँ टाइटल, किंतु कौन होता जेसी बोली डका जाता। आ पचरे गोटे छोट कहानी अच्छी कौन जान स्कूल रे से जो जॉइन हेले से कौन पचरा हाला व्हाट इज योर नेम, तो से कौन करदे जेम्स क्लेवलैंड बदल रे से शॉर्टकट रे जे सी कहीदे जे जेम्स फॉर जे, ठीक अच्छे जे फॉर जेम्स आउ सी फॉर क्लेवलैंड। तो सर जो स्कूल रे जो सर कि मैडम थे से कौन भाविले आर ना हूँ जेसी जमी आम जर्सी कौच ना ना ठीक सेमती से ना गोटे रखी कौन आ ना हूँ जेसी प्रकृत से कौन कही जे डट सी मात्र कह से कौन कह जे डट सी डट बोले से कहीदे जेसी ओवेन, तो ना पड़गला कौन से लिखाला जेसी जेई एस एस इ जेसी ओवेन बुझीपाल ना जेसी कौन पाई है सर। तो तम को सहित घटना घटी कि ना रे एमती सर ना सर सर हम कॉलेज जते पिला पढंती से एमती भी कर दियंती शॉर्टकट ना हां आधार कार्ड गुडा कर आधार कार्ड गुडा कर कोन हेता है तमर टाइटल रो मनोर फॉर एग्जांपल मनोर साहू एस एच यू कह एस एच एस एच डबल ओ कह रही महांती एम एच एन टी वाई एम ओ एच एन टी वाई एम स्पेलिंग मिस्टेक है ना सर बहुत गुडा सर्टिफिकेट रे प्राय जन मान प्राय लोक मान भूल गुडाक रही जाए ठीक सेमती जेसी जेसी ओवेन्स सहित होता, ठीक अच्छे। प्रकृत ना कौन थी जेम्स क्लेवलैंड ओवेन्स
किंतु तांकर सर्टिफिकेट रे नाय वाला कोन जेसी ओवेन्स जन्म ग्रहण करथिले 1913 मसिया रे मृत्युबरण करथिले 1980 मसिया रे ही वाज एन अमेरिकन ट्रैक एंड फील्ड एथलीट तो अमेरिका रो से लोक जान देलो अफ्रीका रो लोक देखा जाउछन्दि किंतु तांकर पूर्वपुरुष माने सब अमेरिका रे रहतबारु से जने अमेरिकियो एनाठी कहला ही वाज एन अमेरिकन ट्रैक एंड फील्ड एथलीट देखो ट्रैक एंड फील्ड ट्रैक रो अर्थ देखिथिबो स्पोर्ट्स जते बेले स्कूल रे हुए दौड़ प्रतियोगिता करा जाए तो तापे गोटे रास्ता कटा जाए ना नाई तो सेडा को कहा जाए ट्रैक एंड फील्ड फील्ड माने कोन लॉन्ग जंप हाई जंप किमा जे कोनो से किछ गोटे गेम गुडा को स्टार्ट करा दे सेते बेले कोन गोटे फील्ड रे गोटे खेल पड़िया रे करा दे तो जेसी ओवेन्स कोन करथले दौड़ प्रतियोगिता रे भाग नउथले आ लॉन्ग जंप हाई जंप रे मध्ये भाग नउथले सेति पय तांको कहा जाउथला कोन ट्रैक एंड फील्ड एथलीट एथलीट माने खेलाड़ी ठीक अच्छे ए वाक्य पर्यंत बुझला समस्त को आज्ञा सर हु स्पेशलाइज्ड इन स्प्रिंट एंड लॉन्ग जंप देखो जेसी ओवेन्स जे कि अमेरिका रो गोटे ट्रैक एंड फील्ड एथलीट थिले सी कोन थिले स्पेशलाइज थिले स्पेशलाइज रो अर्थ कोन स्पेशलाइज रो अर्थ कोन बिल माने ओडिया अर्थ के जानि छ कि विशेषज्ञ ठीक अछि आमे कहि परबा कोन विशेषज्ञ माने से खेल रे से सबुठ अधिक कोन होय जैतिले खेली खेली रे पूरा खेलाड़ी होय जैतिले विशेषज्ञ आमे कहि परबा स्पेशलाइज्ड इन स्प्रिंट एंड लॉन्ग जंप तो स्प्रिंट होउछ गोटे गेम दौड़ प्रतियोगिता बढ़िया गा स्पीड रे धाइबा को कोन कहते आमे नॉर्मली एडी आमे दौड़ प्रतियोगिता कहू आ सेठी बाहर कोन कहते स्प्रिंट बोली कह जाय ठीक अछि दौड़ प्रतियोगिता को आ गोटे रहला लॉन्ग जंप लॉन्ग जंप भाउछ समस्त जानि दिबो कोन होउछ अगेन सर गड़ी गड़ी जाउ छन ना समस्ते लॉन्ग जंप रे ना सर अगेन लॉन्ग जंप गड़ी गड़ी जाउ छन देई थांती देई ना ठीक अछि अगेन सर सब जे सर हां करियो ने पिलान ठीक त सुनि के कहबो अगेन सर तो नेक्स्ट आ कोन रहला हां लॉन्ग जंप रे से स्पेशलाइज थिले he participated in the 1936 summer olympic to se participate kar dile participate mane kon ansha grahan kariba thik ji jar jar sab artha kura ka doubt rochi sei bahi upare likhi debo kiba alga gote note re sange sange likhi debo thik ji pocharibo jota ra odia artha asuni participate ra artha kon ansha grahan kariba in the 1936 summer olympic mane 1936 masiya re olympic game boli gote ayojit hoitila e olympic game bisoy re ame au tike pore details re janiba thik ji खाली एबे एतिया जानि थाओ 1936 मसिया रे ओलंपिक गेम हेइतिला बर्लिन नामक गोडे शहर रे ठीकि बर्लिन शहर कोडी अछि जर्मनी देश रे जेमिति भारत रे भुवनेश्वर गोडे शहर भारत रे हमर गंते ब्रह्मपुर गोडे शहर दिल्ली गोडे शहर ठीक सेमिति जर्मनी देश रो हिटलर सुनु जेबो हिटलर एडल्फ हिटलर एडल्फ हिटलर रो देश होछि जर्मनी से जर्मन रो गोटे शहर अछि बर्लिन तार राजधानी से राजधानी रे कोन होइतिला ओलंपिक आयोजित होइतिला देखि देबो पिला माने जहां मध्य किछि इम्पोर्टेंट किछि सेलिब्रेशन हबो कोन करा जिवो नेशनल लेवल रे इंटरनेशनल लेवल रे सब बेले कोडि करा जिवो हमर राजधानी मानकर करा जिवो ठीक अछि वेयर ही अचीव्ड इंटरनेशनल फेम बाय विनिंग 4 गोल्ड मेडल जोठी जो समर ओलंपिक रे से भाग नै दिले सेठी तांके अचीव माने कोन अचीव माने होची हासिल करबा ठीक अछि से हासिल करथिले कोन हासिल करथिले इंटरनेशनल फेम जस कीर्ति ठीक अछि इंटरनेशनल आंतरजातिक स्तर रे तांको ख्याति मिल दिला बाय विनिंग 4 गोल्ड मेडल देखो ओलंपिक गेम रे भाग नेबाटा हूँ सब बड़ कथा किंतु ये कौन थे गोल्ड मेडल आनले से गोटे नुह चारि चार गोल्ड मेडल जड़े आने मैंने मैंने तुम मैंने भाव भी पार्बन के महान कथा पाठर शेष जानपर जे ओलंपिक गेम रे भाग नेबाटा हूँ सब बड़ कथा ओलंपिक रे समस्त भाग नहीं पारे ना सेमिकार लक थी सेमिकार कष्ट परिश्रम कर टैलेंट अधिक थी तेबे जाई ओलंपिक गेम रे भाग नियंदी
ଅଲମ୍ପିକ ରେ ଭାଗ ନେଇକିରି ମଧ୍ୟ ଗୋଟେ ଗୋଲ୍ଡ ମେଡାଲ ଜିତିଗଲ ତ ବହୁତ ତମର ଯଶ କୀର୍ତ୍ତି ବଢିଯିବ। କିନ୍ତୁ ଜେସି ଓମେନ୍ସ କଣ କରିଥିଲେ, ଗୋଟେ ଯୋଡ଼େ ନୁହଁ ଚାରି ଚାରିଟା ଗୋଲ୍ଡ ମେଡାଲ ସିଏ ଜିତିଥିଲେ। ତ କେତେ ସମ୍ମାନର ବିଷୟ ନିଜେ ଚିନ୍ତା କରିପାରୁଥିବ। କେଉଁଥିରେ କେଉଁଥିରେ ତାଙ୍କୁ ଗୋଲ୍ଡ ମେଡାଲ ମିଳିଲେ ଦେଖ, ୱାନ୍ ଇଚ୍ ଇନ୍ 100 ମିଟର 200 ମିଟର ଏଣ୍ଡ ଲଙ୍ଗ ଜମ୍ପ। ମାନେ ଦେଖ 100 ମିଟର ଦୌଡ଼ରେ ଗୋଟେ ମିଳିଲା, 200 ମିଟର ଦୌଡ଼ରେ ଗୋଟେ ମିଳିଲା, ଲଙ୍ଗ ଜମ୍ପରେ ଗୋଟେ ମିଳିଲା, ତାପରେ ଏଣ୍ଡ ଏଜ୍ ମେମ୍ବର ଅଫ 4x100 ମିଟର ରିଲେ ରେସ୍। ରିଲେ ରେସ୍ ନାମକ ଆଉ ଗୋଟେ ପ୍ରକାର ଦୌଡ଼ ପ୍ରତିଯୋଗିତା ହଉଛି, ଠିକ ଅଛି। ରିଲେ ରେସ୍ ହଉଛି ଗୋଟେ ପ୍ରକାର ଦୌଡ଼ ପ୍ରତିଯୋଗିତା ଯୋଉଠିକି ଚାରି ଜଣ ଗୋଟେ ଗ୍ରୁପର ଥିବେ, ଚାରି ଜଣ ଅଧା ଅଧା ଡିଷ୍ଟାନ୍ସ ଏମିତି ସବୁ ଯା ଇଏ କରିବେ, ଠିକ ଅଛି। ତ ଏମିତି ଗୋଟେ ଗ୍ରୁପରେ ତାଙ୍କୁ ଗୋଲ୍ଡ ମେଡେଲ ମିଳିଥିଲା, ଆଉ ପର୍ସନାଲି ତାଙ୍କୁ 3ଟା ଗୋଲ୍ଡ ମେଡେଲ ମିଳିଥିଲା। ତ ଟୋଟାଲ ହେଇଗଲା ତାଙ୍କର କେତେଟା ଗୋଲ୍ଡ ମେଡେଲ, ମେଡେଲ 4ଟା, ଠିକ ଅଛି। ତ ଆମେ ଇଣ୍ଟ୍ରୋଡ୍ୟୁସିଂ ଦ ଅଥର ଯୋଉ ଆମର ପାରାଗ୍ରାଫ ଅଛି ପୁରା ପଢିଲେ, ମତେ କୁହ ଏ ଭିତରୁ ଯାହାର ଯୋଉଟା ମଧ୍ୟ ଡାଉଟ ଅଛି ପଚାର। ପ୍ରଥମେ ଏତିକି ସଲ୍ଭ କରିବ, ତାପରେ ୟୁନିଟ ୱାନ୍ କୁ ଯିବା। ସାର୍ ପଚାର ସାର୍, ଏଇ ଯୋଉ ଅଲିମ୍ପିକ ଗେମ୍ ଟା ଏହା 4 ବର୍ଷରେ ଥରେ ହୋଇଥାଏ ନା? 4 ବର୍ଷରେ ଥରେ ହୋଇଥାଏ। ନେକ୍ସଟ ଆମର ଯୋଉ ୟୁନିଟ ୱାନ୍ ରେ ଆମେ ପଢିବା ସେଇଟା 4 ବର୍ଷକୁ ଥରେ ହୋଇଥାଏ, 2 ବର୍ଷକୁ ଥରେ ସମର, ଠିକ ଅଛି, ସମର ଅଲମ୍ପିକ ଆଉ ୱିଣ୍ଟର ଅଲମ୍ପିକ ଏମିତି ଦୁଇ ଭାଗରେ ହୁଏ। ମନେକର 2000 ମସିହାରେ ମନେକର ସମର ଅଲମ୍ପିକ ହେଲା, ଠିକ ଅଛି, ତାର 2 ବର୍ଷ ପରେ କଣ ହବ ଆମର ୱିଣ୍ଟର ଅଲମ୍ପିକ ହବ, ତାପରେ 2 ବର୍ଷ ପରେ ପୁଣି ଥରେ ସମର ଅଲମ୍ପିକ ହବ। ତ ଗୋଟେ ସମର ଅଲମ୍ପିକ ରୁ ଆଉ ଗୋଟେ ସମର ଅଲମ୍ପିକ ଭିତରେ ଡିଫରେନ୍ସ କେତେ ହେଇଯାଉଛି, 2-2 4 ବର୍ଷ। ଗୋଟେ ସମର ଅଲମ୍ପିକ ରୁ ଆଉ ଗୋଟେ ସମର ଅଲମ୍ପିକ ଭିତରେ ଗେମ୍ ହଉଛି 4 ବର୍ଷ। କିନ୍ତୁ ଅଲମ୍ପିକ ଗେମ୍ ପ୍ରତି 2 ବର୍ଷରେ ଆୟୋଜିତ ହୋଇଯାଏ, ସମର ଅଲମ୍ପିକ, ତାର 2 ବର୍ଷ ପରେ ୱିଣ୍ଟର ଅଲମ୍ପିକ, ତାର 2 ବର୍ଷ ପରେ ପୁଣି ଥରେ ସମର ଅଲମ୍ପିକ। ତ ପୁରା ଗୋଟେ ସେଟ୍ ହଉଛି ନା, ଗୋଟେ ଅଲମ୍ପିକ ଗେମ୍ ଇଜ୍ ଡିଭାଇଡେଡ୍ ଇନ୍ ଟୁ 2 ପାର୍ଟସ୍, ସମର ଅଲମ୍ପିକ ଏଣ୍ଡ ୱିଣ୍ଟର ଅଲମ୍ପିକ, ଠିକ ଅଛି। ବୁଝିଲା ନା? ସମସ୍ତଙ୍କୁ ଆମେ ଆଜ୍ଞା ସାର୍, ଆଜ୍ଞା ସାର୍। ତ ପ୍ରଥମ ପାରାଗ୍ରାଫ ରେ କିଛି ଡାଉଟ ନାହିଁ? ନା ସାର୍। ଓକେ, ୟୁନିଟ 1 ର ୱାର୍ମ ଅପ କୁ ଯିବା, ଠିକ ଅଛି। ତ ଦେଖ କଣ ୟୁନିଟ 1 ର ୱାର୍ମ ଅପ ରେ ଦେଖାଗଲା। ତ ୱାର୍ମ ଅପ ରେ ଆମେ କଣ ପଢିବା, ଆଗକୁ ଯୋଉ ଆମର ଷ୍ଟୋରିଟା ରହିଛି ସେ ଷ୍ଟୋରିଟା ବିଷୟରେ ଟିକେ ହାଲକା କିଛି ଗୋଟେ ଆମେ ତା ବିଷୟରେ କିଛି ଏଠି ଜାଣିବା। ଦେଖ କଣ ଲେଖା ହେଇଛି, ଦ ଅଲମ୍ପିକ ଗେମ୍ ଇଜ୍ ଦ ୱାର୍ଲ୍ଡ ଫର୍ମୋଷ୍ଟ ସ୍ପୋର୍ଟସ୍। ଦେଖ ପୃଥିବୀର ଅଲମ୍ପିକ ଗେମ୍ କଣ, ପୃଥିବୀର ଗୋଟେ ଫର୍ମୋଷ୍ଟ ଗେମ୍, ଫର୍ମୋଷ୍ଟ ମାନେ ଆଗଧାଡ଼ିର, ଠିକ ଅଛି। ଯେମିତି ଡାକ୍ତର ମାନଙ୍କୁ କଣ କୁହାଯାଉଥିଲା, ଆଗଧାଡ଼ିରେ ଯୋଉଟା ହାଲି କୁହାଯାଉଥିଲା ନା କୋରୋନା ସମୟରେ, ଠିକ ସେମିତି ଏ ଯୋଉ ଅଲମ୍ପିକ ଗେମ୍ ଟି ରହିଛି ସେ କଣ, ବିଶ୍ୱର ଯେତେ ମଧ୍ୟ ଗେମ୍ ଗୁଡାକ ଇଣ୍ଟରନ୍ୟାସନାଲି ଆୟୋଜିତ କରାଯାଏ ସେ ଭିତରେ ଅଲମ୍ପିକ ର ଶ୍ରେୟଟା, ଅଲମ୍ପିକ ର ଚାହିଦାଟା ଟିକେ ସବୁଠୁ ଅଧିକ ରହିଛି। କମ୍ପିଟିସନ ଫିଚରିଂ ସମର ଏଣ୍ଡ ୱିଣ୍ଟର ସ୍ପୋର୍ଟସ, ଟିକେ ତଳେ ସେଇଟା ହିଁ କହିଥିଲା, ଅଲମ୍ପିକ ଗେମ୍ ଟା 2 ଭାଗରେ ବିଭକ୍ତ କଣ ଗୋଟେ, ସମର ଆଉ ୱିଣ୍ଟର, ଇନ୍ ଭିଚ୍ ଏଥଲେଟ୍ସ ଫ୍ରମ୍ ଅଲ୍ ଓଭର ଦ ୱାର୍ଲ୍ଡ ପାର୍ଟିସିପେଟ୍ ଇନ୍ ଏ ଭେରାଇଟି ଅଫ୍ କମ୍ପିଟିସନ। ପୃଥିବୀ ଯାର ପାର୍ଟିସିପେଟ ଆସିଥିବେ ଅଂଶଗ୍ରହଣ କରିବା ପାଇଁ, ଖେଳରେ ଭାଗ ନେବା ପାଇଁ ପୃଥିବୀ ଯାହାରୁ ସବୁ ଲୋକମାନେ ସିଲେକ୍ଟ ହେଇକିରି ଆସିଥିବେ। ଏମିତି ନୁହଁ ଯେ ସବୁ ଦେଶରୁ ପଳେଇବେ, ସବୁ ଦେଶରୁ ଲୋକମାନେ ଯାଇପାରିବେ, ଠିକ ଅଛି, ଏ ବାକ୍ୟ ଗୁଡାକ ବୁଝିବାକୁ ଚେଷ୍ଟା କର। ସବୁ ଦେଶରୁ ଲୋକମାନେ ଯାଇପାରିବେ କିନ୍ତୁ ସବୁ ଦେଶରୁ ଲୋକମାନେ ଯାଇପାରୁନାହାନ୍ତି, ଏହାର କାରଣ କଣ ଜାଣିଛୁ ପିଲାମାନେ, ସମସ୍ତେ ଯୋଗ୍ୟ ନୁହନ୍ତି। ଫର ଏକ୍ସାମ୍ପଲ ଆମେ ଜାଣିବା ଏଠି ଜେସି ଓଭେନ୍ସ ଆଉ ଯୋଉ କମ୍ପିଟିଟର ଗୁଡାକ 26 ଫୁଟ ଡେଇଁବାର ହାଇ ଜମ୍ପ ରେ, ଠିକ ଅଛି, ହାଇ ଜମ୍ପ ହଉଛି ଆମର ଲଙ୍ଗ ଜମ୍ପ ରେ 26 ଫୁଟ ଉପରେ ଡେଇଁବାର। ତ ଚିନ୍ତା କର 26 ଫୁଟ କେତେ ହେଇଥିବ, ନର୍ମାଲ ଏବେ ତମେ ତମର ହାଇଟ କେତେ ହେଇଥିବ, 5 ଫୁଟ ପାଖାପାଖି ମନେକର ହେଇଥିବ। ତ ତମ ଭଳି ଏମିତି 5 ଜଣ ଏମିତି ସାମ୍ନା ଆଗକୁ ଆଗକୁ ଏମିତି ପଡିଯିବ, 5×5=25 ଫୁଟ ହେଇଯିବ, ଚିନ୍ତା କର ତମେ ସେଠି ଡେଇଁ ପାରିବ କି? ଯୋଉମାନେ ଡେଇଁ ପାରିବେ, ଦେଖ ଡେଇଁ ପାରିବନି ସେମିତି କିଛି ନାହିଁ, ପ୍ରାକ୍ଟିସ କରାଯାଇନି, ଠିକ ଅଛି, ତାପରେ
ବହୁତ ଗୁଡାଏ ପ୍ରାକ୍ଟିସ ଲୋଡ଼ା ପଡୁଛି ତ ପ୍ରାକ୍ଟିସ ଯିଏ କରିବ ସେ ପାଖାପାଖି ସେତିକି ଡେଇଁ ମଧ୍ୟ ପାରିବ ତ ସେ ସମୟରେ ଜେସି ଓଭେନ୍ସ କେତେ ଡେଉଁଥିଲେ 26 ଫୁଟ ପାଖାପାଖି ଡେଉଁଥିଲେ ତ 26 ଫୁଟ ଡେଇଁବେ ତ ଗୋଟେ ପିଲାଳି ଆମେ ଗୋଟେ କଥା ନାହିଁ ଠିକ ଅଛି ବହୁତ କମ ଲୋକ ହିଁ ସେତିକି ଡେଇଁ ପାରିବେ ତ ସେଥିପାଇଁ ବହୁତ କମ ଲୋକ ଗୋଟେ ଦେଶରେ ବହୁତ କମ କମ ଲୋକ ହିଁ ସେଇ ଅଲମ୍ପିକରେ ଭାଗ ନେଇଥାନ୍ତି କୋଉ ଦେଶକୁ ମଧ୍ୟ ମନା କରାଯାଇନଥାଏ ଯେ ତମ ଦେଶର ଲୋକ କୌଣସି ଭାଗ ନେଇପାରିବେ ନାହିଁ ବୋଲି ନେକ୍ସଟ ଆଉ କଣ ଅଛି ଇନ୍ ଦିସ୍ ଏସେ ଏଇ ଯୋଉ ଆମର ବିଷୟରେ ଆମେ କଣ ପଢିବା ଜେସି ଓଭେନ୍ସ ସେୟାର୍ସ ହିଜ୍ ଏକ୍ସପେରିଏନ୍ସ ଜେସି ଓଭେନ୍ସ ସେୟାର କରୁଛନ୍ତି ତାଙ୍କର କଥା ଗୁଡିକୁ ଆଲୋକପାତ କରୁଛନ୍ତି ହିଜ୍ ଏକ୍ସପେରିଏନ୍ସ ତାଙ୍କ ସହିତ ଯାହା ମଧ୍ୟ କିଛି ଘଟଣା ଘଟିଥିଲା ଠିକ ଅଛି ତାଙ୍କର ଯାହା ମଧ୍ୟ ଏକ୍ସପେରିଏନ୍ସ ରହିଛି ଏକ୍ସପେରିଏନ୍ସର ଓଡ଼ିଆ ଅର୍ଥ ହଉଛି ଅନୁଭୂତି ଠିକ ଅଛି ଏକ୍ସପେରିଏନ୍ସର ଓଡ଼ିଆ ଅର୍ଥ କଣ ପିଲାମାନେ ଅନୁଭୂତି ତାଙ୍କର ଯାହା ମଧ୍ୟ ସେ ଅଲମ୍ପିକ ଗେମ୍ରେ ଅନୁଭୂତି ଥିଲା ସେ ଅନୁଭୂତି ଗୁଡିକୁ ଏଠି କଣ କରୁଛନ୍ତି ତମମାନଙ୍କ ଆଗରେ ସେ ଆଲୋକପାତ କରୁଛନ୍ତି ଅଫ 1936 ସମର ଅଲମ୍ପିକ ହେଲ୍ଡ ଇନ୍ ବର୍ଲିନ ଭେର୍ ଦେଖ ତ ବର୍ଲିନର ଅଲମ୍ପିକ ହେଇଥିଲା 1936 ଆମେ ଜାଣିଛନ୍ତି ସେଠି ଜେସି ଓଭେନ୍ସ ଭାଗ ନେଇଥିଲେ ସେଠି ଯାହା ଯାହା ତାଙ୍କ ସହିତ ଘଟଣା ଘଟିଥିଲା ସେଗୁଡିକୁ ସେ ତମକୁ ଏବେ ଜଣାଉଛନ୍ତି ଦେଖ ସେଠି କଣ ଆଉ କୁହାଗଲା ଭେର୍ ଯେଉଁଠି ଦେନ୍ ପେଟ୍ରିଓଟିକ୍ ଫିଲିଂ ୱେର୍ ରନିଂ ହାଇ ସେଇଠି କଣ ହେଇଥିଲା ପେଟ୍ରିଓଟିକ୍ ଫିଲିଂଟା ଟିକେ ଅଧିକ ଥିଲା ପେଟ୍ରିଓଟିକ୍ ଫିଲିଂ ମାନେ କଣ କି ଜାଣିଛ ପେଟ୍ରିଓଟିକ୍ ର ଅର୍ଥ କଣ ପେଟ୍ରିଓଟିକ୍ ର ଅର୍ଥ ହଉଛି ଦେଶ ଦେଶଭକ୍ତି ଠିକ ଅଛି ଦେଶ ପାଇଁ ଜୀବନ ଦେଇଦେବା ସେ ଦେଶପ୍ରେମ ଠିକ ଅଛି ସେ ଦେଶପ୍ରେମ ଜର୍ମାନରେ ସେ ସମୟରେ କଣ ଥିଲା ଅଲ୍ ଟାଇମ୍ ହାଇ ଏଇଠି ଦେଖ ଲେଖିଛି କଣ ୱେର୍ ରନିଂ ହାଇ ଇନ୍ ଜର୍ମାନୀ ଜର୍ମାନରେ କଣ ଥିଲା ସବୁଠୁ ଅଧିକ ମାନେ ସେ ସମୟର ଲୋକମାନେ ଜାତି ଜୀବନ ଜାତି ନିଜର ଦେଶ ପାଇଁ ଜୀବନ ଦେବାକୁ ମଧ୍ୟ ପଛଘୁଞ୍ଚା ଦେଉନଥିଲେ ହିଟଲର ଯଦି କହିଦେଲେ ଛାତ ଉପରେ ଡେଇଁ ପଡ଼ କହନ୍ତି ଦେଶ ପାଇଁ ତମର ନାଁ ରହିବ ତ ସେଇଟା ହିଁ ପଡୁଥିଲା କଣ ଦେଶ ପାଇଁ ନାଁ ରହିବ ବୋଲି ଠିକ ଅଛି ଯୁଦ୍ଧ କ୍ଷେତ୍ରରେ ଠିକ ଅଛି ନ ଖାଇ ପିଇକିରି ମଧ୍ୟ ଯୁଦ୍ଧ କରିବେ ଜାଣି ଯଦି ହାରିବେ କିନ୍ତୁ ଯୁଦ୍ଧ କରିବେ ସେମିତିକାର ପରିସ୍ଥିତି ମଧ୍ୟ ହେଇଥିଲା ସେ ସମୟରେ However, Owens did not bother as he trusted in his ability. ଦେଖ ଗୋଟେ ସ୍ଥାନକୁ ତମେ ନିଜେ ଚିନ୍ତା କର ତମେ ଗୋଟେ ସ୍ଥାନକୁ ଖେଳିବାକୁ ଯାଇଛ ସେ ଖେଳିବାକୁ ସେଇଠି ଯାଉ ଯାଉ ସେଇଠୁ ସବୁ ଲୋକମାନେ କଣ କରୁଛନ୍ତି ଆଉ ସମସ୍ତେ କଣ କରୁଛନ୍ତି ଆମ ଦେଶରେ ଅଲମ୍ପିକ ହେଇଛି ଆଉ ଆମ ଦେଶର ଲୋକମାନେ ହିଁ ଜିତିବେ ଚିନ୍ତା କର ତମର ଅବସ୍ଥାଟା ସେଠି କଣ ହବ ସବୁ ଦେଶର ଲୋକମାନେ ଯାଇଛନ୍ତି ତାଙ୍କ ଦେଶର ମଧ୍ୟ ଲୋକମାନେ ସେଇଠି ଖେଳୁଛନ୍ତି ମାତ୍ର ତାଙ୍କ ଦେଶର ଲୋକମାନେ ଆଗରୁ ସେଲିବ୍ରେସନ ଆରମ୍ଭ କରିଦେଲେଣି ଯେ ଜର୍ମାନର ଏକା ସବୁ ଲୋକମାନେ ଜିତିବେ ବାକି ସବୁ ଯୋଉ ଆସିଛନ୍ତି କୋଉ କୋଉ ଦେଶରୁ ସମସ୍ତେ ହାରିବେ ସେଠାରେ ମତେ କହ ତମର ମନୋବଳ କଣ ହବ ମନୋବଳ ଭାଙ୍ଗିଯିବ ନା ମନୋବଳ ଆହୁରି ଦୃଢ଼ୀଭୂତ ହବ ଦେଖ ତମେ ଯାଇଛ ଆଉ ଗୋଟେ ଗାଁରୁ ଠିକ ଅଛି ନୂଆ ଗୋଟେ ସ୍ଥାନକୁ ଗୋଟେ ଯାଇଛ ସେଇଠର ଲୋକମାନେ ତମକୁ ଦେଖିକିରି ଛି ଛାଗ କରୁଛନ୍ତି କହୁଛନ୍ତି ତମେ ଏଣେ ହାରିଯିବ ଆମ ଦେଶ ଜର୍ମାନୀ ଦେଶର ହିଁ ଲୋକ ସମସ୍ତେ ଜିତିବେ ତମେ ଯୋଉ ଆମେରିକାରୁ ଆସିଛ ତମେ ଯୋଉ ଆଫ୍ରିକାରୁ ଆସିଛ ତମେ ଯୋଉ ସ୍ପେନରୁ ଆସିଛ ଯୋଉଠୁ ବି ଆସିଛ ତମେ ସବୁ ହାରିଯିବ ଆଉ ଆମ ଜର୍ମାନୀ ଜର୍ମାନୀ ହିଁ ଜିତିବ ଏ ଟାଇପ୍ର ସେ କି କଣ କରୁଛନ୍ତି ସେମାନେ ସବୁ ସବୁ ତାଙ୍କ ଦେଶର ପତାକା ଇଏ କରିକିରି ମିଠା ବାଣ୍ଟିକିରି ତମକୁ ବି 2-3 ମିଠା କହିଦେଲେ କହିକି ଆମେ ଜିତିବୁ ତମେ ଖାଲି ଖେଳିବାକୁ ଆସ୍ତ କରିକି ମିଠା କହିଦେଲେ ସେମିତି ଖରାପ ଲାଗିବ ନା ଖରାପ ଲାଗିବନି ଖେଳ ହେବା ପୂର୍ବରୁ ସେମାନେ ଖରାପ ଲାଗିବ କିନ୍ତୁ ଯେମିତିକି ତମେମାନେ ଟିକେ ତଳେ କହିଥିଲେ କହିଥିଲ ଯେ ମନୋବଳ ତମର ଦୃଢ଼ୀଭୂତ ହେଇଯିବ ଆହୁରି ସତ କଥା କେତେ ଜଣଙ୍କର କଣ ହବ ମନୋବଳ ଦୃଢ଼ୀଭୂତ ହବ କଣ ପାଇଁ ନା ତମେ ତମ ଉପରେ ବିଶ୍ୱାସ ଥିବ ନା ନଥିବ କୁହ ତମେ ଯୋଉ ଅଲମ୍ପିକ ଖେଳିବାକୁ ଏତେ ବର୍ଷ ପରିଶ୍ରମ କରିଥିବ ଏତେ ଟ୍ରେନିଂ ନେଇଥିବ ଏତେ ପରିଶ୍ରମ କରିଥିବ ଦିନ ରାତି ଏକ କରିକି ତମେ ଅଲମ୍ପିକରେ ଖେଳିବାକୁ ଯାଇଥିବ ତମେ କଣ ସେଇଠି କଣ ଗିନି ମୃଦୁଙ୍ଗ ବଜାଇବାକୁ ଯାଇଛ କି ତମେ ତ ସେଇଠି ଭଲ ଭାବରେ ଦେଇକିରି ଖେଳିବାକୁ ଯାଇଛ ତ କିଏ କଣ କହିଦେଲା ବୋଲି କଣ ତମେ କଣ ସେଇଠି କଣ ଗେମ୍ ନ ଖେଳିକି ପଳେଇ ଆସିବ କି ସେମିତିକା ସିଚୁଏସନ କିଛି ହେଇଥିଲା ଜେସି ଓଭେନ୍ସଙ୍କ ସହିତ ଦେଖ କଣ ହେଲା However, Owens did not bother. ଜେସି ଓଭେନ୍ସ କୌଣସି ପ୍ରକାର ମଧ୍ୟ ବଦର ହେଇନଥିଲେ କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ହେଇନଥିଲେ
एज कौन पे ही ट्रस्टेड ही इन हिज एबिलिटी से निजरो जो एबिलिटी रही छि निजरो जो क्षमता रही छि ताकु से जानि दिले ट्रस्टेड मींस कौन न बड़ा ऊपर तंकर पूरा विश्वास थिला सेति में से कोनो से प्रकार मध्य दुखित बा टेंशन व्यस्त विव्रत कोनो से प्रकार के जिंस हेलेनी ही टेल्स हिज स्टनिंग स्टोरी अबाउट फोर्जिंग ए लास्टिंग फ्रेंडशिप विथ ए जर्मन तो एई गपरे से कोन एई जो स्टोरी रे एई जो एसे रे से कोन कहंती निजर चिरस्थाई फ्रेंडशिप निजर गोटे चिरस्थाई बंधुत्व विषय कहंती जोड़ा की हेदिला गोटे जर्मन सहित ठीक जी कहीं ना जर्मन जाइले खेलिया पे तो से जर्मन देश गोटे पिला सहित से गोटे लोक सहित गोटे बंधुत्व स्थापन होता और बंधुत्व एत भल होता जे तांगर से चिरस्थाई बंधुत्व माने लाइफ टाइम तांगर फ्रेंडशिप सेठी हे जाइला सर लोज लॉन्ग का सहित इतला ना बंधुता हां वेरी गुड अगर पढ़ दीजो ताले पाठडी हां वेरी गुड तो कोन जिला पुटिंग डिफरेंस असाइड फॉर द लव ऑफ द गेम तो जो खेल जो गेम पे जो निशा थिला तांगर से गेम पे से कोन करथिले निजर सब माने जो पूर्वर जो किसी अहंकार ईर्षा था अन्य लोक मान प्रति से सब गुड़ाक पड़े दूर जाइला और जर्मन रोक सहित बंधुत्व गोटे स्थापन हो जाता चिंता कर जो जर्मनी से जाते से जर्मनी रे एंट्री हो सब लोक मैंने कौन हो हल्ला करदे तुम मैंने हार और जर्मन रोक मैंने जितने किंतु परवर्त समय से गोटे जर्मन लोकटे सहित हिं बंधुत्व सब भल गला से कहते कौन putting difference aside for the love of the game mane khel khele pai jai jondi na to seti pai tanke kon korle jaha madhya kichi tankar difference thila ye kola se gora ye german ro loko ye hochundi gote america ro loko ye gote krishna gaya loko si hochi gote gora loko kichi e sabu difference kora se sabu seti side kor dei dile next kon rela read the following unit of the text and note how Owens reacted to the performance of his rival dekho e pathadi padle ame kon jani pariba how Owens kipari Owens react kale to the performance of his rival rival ra artha huji kono pratidwandi tankar pratidwandi ke bahut gudai thile kintu tanko pai tanko nazar gote hi pratidwandi thila je huji loose long thik ji khelai to bahut thile long jump huji kimba high jump huji kimba running huji ile सेठी तो दस बार जन पंद्रह भाग लेते कि तुम निकटतम प्रतिद्वंदी किए हम जी तुम पाखापाखि खेली पार तो लुज लॉन्ग सहित कंपिटिशन जो है परफॉर्मेंस देखे जेसी ओवेन्स केमी विचलित हेले कौन है सहित कौन घटना घटला से विषय आम पढ़ा देख यू तुम स्टोरी आरंभ होगा मतलब अरे प्रीवियस पेज रे जो हमें पढ़ले एडी तो हमर कोनो डाउट रहले यार एडा प्रथम क्लियर करबा तापर यूनिट को जीवा तो एभीतर को सेंटेंस को पद कोडा डाउट रहला जदी ना सर सर हमें मन तो ठीक है ना डाउट अछि हां बचारो ट्रस्टेड मींस कोनो कोडा जी ट्रस्टेड ट्रस्टेड ट्रस्ट माने विश्वास विश्वास ट्रस्ट माने होचे विश्वास देखो से बाकीडी मु तो मु कहि दउ थी ही ट्रस्टेड माने से विश्वास करतुले इन हिज एबिलिटी से निजर जो एबिलिटी छे निजर जो क्षमता छे ता ऊपर जेसी ओवेन्स कर संपूर्ण रूप पर भरोसा थिला विश्वास थिला निज ऊपर है सर जी पिला ने औगार कोन डाउट होचे पचरे दियो सर पेट्रियोटिक फीलिंग पेट्रियोटिक फीलिंग माने कोनती हमरो देश देशबोध देश प्रेम देशभक्ति एगुडी तो पेट्रियोटिक रो अर्थ होचे देशभक्ति फीलिंग रो अर्थ होचे मनोभाव अगेन सर ओके नेक्स्ट आउगार कोन प्लान डाउट अछि
ପଚାର କମ କମ ପଢିବେ ମାତ୍ର ପୁରା ସମ୍ପୂର୍ଣ୍ଣ ରୂପରେ ପୁରା ବୁଝିକିରି ପଢିବାକୁ ପଡିବ ଠିକ ଅଛି ତାପରେ ଜଣ ଜଣଙ୍କୁ ପଚାରିବି କଣ ଷ୍ଟୋରିରୁ ଏ ପାରାଗ୍ରାଫରୁ ଆମେ କଣ ପଢିଲେ ପୁରା ଡିଟେଲସ ରେ କହିବ ଯେ ସେଥିପାଇଁ ଯଦି ଯୋଉଟା ବୁଝୁନି ସେଇଟା ସ୍କିପ୍ କରନ ପଚାର କିଛି ଡାଉଟ ନାହିଁ ପିଲାମାନେ ଯାହା ମଧ୍ୟ ସେମାନଙ୍କ ଭିତରେ ଭେଦଭାବ ଥିଲା ଯାହା ମଧ୍ୟ ଭିନ୍ନତା ଥିଲା ସେଗୁଡିକୁ ସେମାନେ ସବୁ ସାଇଡ କଲେ ଯେମିତି କହୁନାହାନ୍ତି ଏବେ ଜଣ ସହିତ ମନର ତମେ ମାଡ ହୋଇଯାଇଛ ତ ସବୁ ସାଙ୍ଗମାନେ ତମର କହୁଛନ୍ତି ଯୋଉଟା ହେଲା ସେଇଟା ସାଇଡ ରଖ ଆଉ ସେ ଜଣ ଯାହା ପୁଣି ଥରେ ସାଙ୍ଗ ହେଇଛ ସାଇଡ ରଖିଲେ କଣ ବ୍ୟାଗ ଆଉ କଣ କଣ ସବୁ ସାଇଡ ରଖି ଦଉଛ କି ତାର ଅର୍ଥ କଣ ଯାହା ତମ ଭିତରେ ଏପର୍ଯ୍ୟନ୍ତ ଘଟଣା ଘଟିଛି ଯାହା ତମେ ପରସ୍ପର ବିଷୟରେ ଭାବୁଛ ଚିନ୍ତା କରୁଛ ସେ ସବୁ ଗୁଡାକ ଭୁଲି ଯାଅ ନୂଆ ରେ ଗୋଟେ ରିଲେସନ ଷ୍ଟାର୍ଟ କର ଠିକ ଅଛି ବନ୍ଧୁତ୍ୱ ଗୋଟେ ସ୍ଥାପନ କରିବ ସେମିତି ଦେଖ ଜେସି ଓଗେନ୍ସ ଆଉ ଲୁଜଲଙ୍ଗ ଜେସି ଓଗେନ୍ସ ଥିଲେ ଗୋଟେ କୃଷ୍ଣକାୟ ଆମେରିକାର ଗୋଟେ ଲୋକ ଲୁଜଲଙ୍ଗ ଥିଲେ ଗୋଟେ ଜର୍ମାନର ଲୋକ ଜର୍ମାନ ଯାଉ ଯାଉ ସେଇଠିର ପେଟ୍ରିଓଟିକ ଫିଲିଂ ଯେହେତୁ ଅଧିକ ଥିଲା ସବୁ ଲୋକମାନେ କଣ କରୁଥିଲେ ଲୁଜଲଙ୍ଗକୁ ହଉ ସରି ହଁ ଲୁଜଲଙ୍ଗ ଲୁଜଲଙ୍ଗ ହଉଛି ଆମର ଦେଶୀୟ ଅଭିଂଶ ସମସ୍ତଙ୍କୁ ନିଚ ଦୃଷ୍ଟିରେ ଦେଖୁଥିଲେ ଯେ ତମେ ମାନେ ଦୂର ଦେଶରୁ ଆସିଲ ସିନା ତମେ ମାନେ ଏଠି ହାରିବ କାହିଁକିନା ଆମର ଲୋକମାନେ ସବୁଠାରୁ ପରାକ୍ରମୀ ଆମର ଏଠିର ଲୋକମାନେ ସବୁଠାରୁ ସାହସୀ ଆମର ଏଠିର ଲୋକମାନେ ହିଁ ଜିତିବେ ତ ଏମିତି କହିଲେ ଗୁରୁ ଜର୍ମାନର ଲୋକମାନଙ୍କ ପ୍ରତି ଦେଶୀୟ ଅଭିଂଶଙ୍କର ଟିକେ ଖରାପ ଭାବନା ଗୋଟେ ଆସିବା ସ୍ୱାଭାବିକ ତ ଲୁଜଲଙ୍ଗ କୋର୍ଟର ଲୋକ ଥିଲା ଜର୍ମାନର ଲୋକ ଥିଲା ତ ଜର୍ମାନର ଲୋକ ଲୁଜଲଙ୍ଗ ଆଉ ଜେସି ଓଗେନ୍ସ ତାଙ୍କ ଭିତରେ ଏଇଠି ଗୋଟେ କଣ ଇନଡାଇରେକ୍ଟଲି ଗୋଟେ ବିବାଦ ଗୋଟେ ସୃଷ୍ଟି ହେଇଯାଇଛି ଜେସି ଓଗେନ୍ସ ସେଇଟା ହିଁ କହୁଛନ୍ତି ଯେ ଯୋଉ ଯାହା ମଧ୍ୟ ଆମର ବିବାଦ ଗୁଡାକ ଅଛି ସେଗୁଡାକୁ ମୁଁ ଛାଡି ଦେଇକିରି କଣ ହେଲି ତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କଲି କଣ ପାଇଁ ଲଭ୍ ଅଫ୍ ଦ ଗେମ୍ ହେଲା ଗେମ୍ ଗେମ୍ର ଯୋଉ ଆମର ଯୋଉ ଭଲ ପାଇବା ଅଛି ଗେମ୍ର ପ୍ରତି ଯୋଉ ସମ୍ମାନ ରହିଛି ଠିକ ଅଛି ଏଇଠି ଲଭ୍ର ଅର୍ଥ କଣ ହବ ସମ୍ମାନ ଦେଖ ଯେମିତି ଆମେ ସାଇକେଲକୁ ପୂଜା କରୁଛନ୍ତି ନା ଯାନବାହନ ହେଲେ ମଧ୍ୟ ସେଟାକୁ ଆମେ ପୂଜା କରୁଛନ୍ତି ଠିକ ସେମିତି ଯୋଉ ଆମର ହକି ପ୍ଲେୟର ଅଛନ୍ତି ସେମାନେ ହକି ଷ୍ଟିକ୍ ଆଉ ହକିର ସେ ବଲ୍କୁ ଫୁଟବଲ ପ୍ଲେୟର ମାନେ ଫୁଟବଲର ବୁଟ୍କୁ ଆଉ ତାର ଫୁଟବଲକୁ ବହୁତ ରେସପେକ୍ଟ ଦିଅନ୍ତି ଠିକ ସେମିତି ଗୋଟେ ଏଥଲେଟ୍ ପାଇଁ ସବୁ ଭଗବାନ କଣ ତାର ଖେଳ ସେ ଖେଳ ପାଇଁ ସେ କଣ କଲେ ନିଜର ସବୁ ରାଗ ରୋଷ ଏଗୁଡାକ ସବୁ ଦୂର କରିକିରି ସେ ଅନ୍ୟ ଜଣ ସହିତ ବନ୍ଧୁତ୍ୱ ସ୍ଥାପନ କରିଥିଲା ସେଠି ଠିକ ଅଛି ତ ନେକ୍ସଟ ନେକ୍ସଟ ପେଜ ଯିବା ଆଜ୍ଞା ସାର୍ ଓକେ ଠିକ ଅଛି ଦେଖ ଏଠି କଣ ଲେଖା ହେଇଛି ପ୍ରଥମ ଲାଇନ ଇଟ୍ ୱାଜ ଦ ସମର ଅଫ 1936 ଜାଣିଛ କି 1936 ମସିହା ସମର ସିଜନରେ ସମର ଅଲମ୍ପିକ ହେଇଥିଲା ତ ସମର ସିଜନ କାଟିବ 1936 ମସିହା କାଟିବ ଦ ଅଲମ୍ପିକ ଗେମ ୱେର ବିଙ୍ଗ ହେଲ୍ଡ ଇନ୍ ବର୍ଲିନ ଏଇଟା ବି ଜାଣିଛନ୍ତି ବର୍ଲିନ ଜର୍ମାନର ବର୍ଲିନରେ ଅଲମ୍ପିକ ଗେମ୍ ହଉଥିଲା ବିକଜ ଆଡଲ୍ଫ ହିଟଲର ଚାଇଲ୍ଡିଶଲି ଇନସିଷ୍ଟେଡ ଦାଟ ହିଜ୍ ପରଫର୍ମର୍ସ ୱେର ମେମ୍ବର ଅଫ୍ ଦ ମାଷ୍ଟର ରେସ୍ ଠିକ ଅଛି ଦେଖ ବଡ ବାକ୍ୟଟା ଆରାମରେ ଛୋଟ ଛୋଟ ଖଣ୍ଡରେ ବାକ୍ୟ ଖଣ୍ଡ କରିକି ମୁଁ ତମକୁ ବୁଝାଉଛି ବିକଜ ମାନେ କାରଣ ଆଡଲ୍ଫ ହିଟଲର ମାନେ ଜଣେ ବ୍ୟକ୍ତି ହିଟଲର ତମେ ଜାଣିଛ ଚାଇଲ୍ଡିଶଲି ଚାଇଲ୍ଡିଶର ଅର୍ଥ କଣ ପିଲାଳିଆମି ଠିକ ଅଛି ଯୋଉ ଆଡଲ୍ଫ ହିଟଲର ଥିଲେ ସେ ପିଲାଳିଆମି ହିସାବରେ ପିଲା ଲୋକମାନଙ୍କର ଭଳିଆ ଗୋଟେ କଥାଟି କହିଥିଲେ ଇନସିଷ୍ଟ କଲେ ଇନସିଷ୍ଟ ମାନେ କଣ ଦାବି କଲେ ଯେମିତି କିଛି ପିଲା ଲୋକମାନେ ଭଲ ହୋଇଥାଉ ଜିନିଷଟି ଖରାପ ହେଇଥାଉ ସେମାନେ କିଛି ବୁଝିବେନି ତାଙ୍କୁ କହିବେ ମତେ ଏଇ ଖେଳନା ଆବଶ୍ୟକ ମାନେ ଆବଶ୍ୟକ ଗଡେ ଗଡେଇ ହେବେ ମାଟିରେ ଠିକ ସେମିତି ଆଡଲ୍ଫ ହିଟଲର ଏମିତି ମାଟିରେ ତ ଗଡେଇ ଗଡେଇ ହେଇନଥିଲେ କିନ୍ତୁ ତାଙ୍କର କଥା ଗୁଡାକ ସେମିତି ହିଁ ଥିଲା ସେ କଣ କହିଲେ ଦେଖ ହିଜ୍ ପରଫର୍ମର୍ସ ତାଙ୍କର ଯୋଉ ପ୍ରତିଦ୍ୱନ୍ଦ୍ୱୀ ମାନେ ଅଛନ୍ତି ଯୋଉମାନେ ଖେଳିବାକୁ ଆସୁଛନ୍ତି ଦେୱର ମେମ୍ବର ଅଫ୍ ଏ ମାଷ୍ଟର ରେସ୍ ସେମାନେ ହଉଛନ୍ତି ଗୋଟେ ଉତ୍କୃଷ୍ଟ ଜାତି ଏଠି ମାଷ୍ଟର ଅର୍ଥ ଶିକ୍ଷକ ହବନି ରେସ୍ର ଅର୍ଥ ହଉଛି ଜାତି ଆଉ ମାଷ୍ଟର ଅର୍ଥ ହଉଛି ଉତ୍କୃଷ୍ଟ ସେମାନେ ଗୋଟେ ଗୋଟେ ଉତ୍କୃଷ୍ଟ ଜାତିର ଗୋଟେ ଲୋକ ଯେମିତି ଶୁଣିଥିବ କୁକୁର ଶୁଣିଛ ପିଲାମାନେ କୁକୁର କୁକୁର ମାନଙ୍କ ବିଷୟରେ ଜାଣିଛ ସମସ୍ତେ ଆଜ୍ଞା ସାର୍ ଅଲଗା ଅଲଗା ପ୍ରଜାତିର ସବୁ ଅଲଗା ଅଲଗା ଭେରାଇଟିର ଅଲଗା ଅଲଗା ରେସ୍ର କୁକୁର ମାନେ ଥାନ୍ତି ଜର୍ମାନ ସେଫର୍ଡ ତାପରେ ଲାବ୍ରାଡୋରିଆନ ତାପରେ ଏମିତି ବହୁତ ଗୁଡାଏ କୁକୁର ମାନେ ଅଛନ୍ତି ଦେଖିଛ ନା ହଁ ସାର୍ ଆଜ୍ଞା ସାର୍
ସେମାନେ ଯେମିତି ନର୍ମାଲ ଆମର ଦେଶୀ ଯୋଉ ବୁଲା କୁକୁର ମାନଙ୍କ ଠାରୁ ଉତ୍କୃଷ୍ଟ ଠିକ ସେମିତି ଆଡଲ୍ଫ ହିଟଲର ମଧ୍ୟ କଣ କହିଲେ ଆମର ଯେ ଜର୍ମାନର ଲୋକମାନେ ଅଛନ୍ତି ଆମର ଖେଳିବାକୁ ଯୋଉମାନେ ଆସୁଛନ୍ତି ପରଫର୍ମର ମାନେ ସେମାନେ ତମମାନଙ୍କ ଠାରୁ ଉତ୍କୃଷ୍ଟ ମାନେ ସେମାନେ ହେଉଛନ୍ତି ମେମ୍ବର ଅଫ୍ ମାଷ୍ଟର ରେସ୍ ବୁଝିପାରିଲ ଉତ୍କୃଷ୍ଟ ଜାତିର ଲୋକମାନେ ହେଉଛନ୍ତି ଜର୍ମାନ ଲୋକ ତ ଏଇଟା କହିବାଟା କେତେ ଦୂର ଠିକ ମତେ କହିଲେ ପିଲାମାନେ ଯଦି ଦେଖ ବାସ୍ତବରେ ଗୋଟେ ଜିନିଷ ପିଲାମାନେ ମନେ ରଖିଥାଅ